ବାଲେଶ୍ୱର ସହର ଉପକଣ୍ଠ ସୁନ୍ଦରୀସ୍ଥିତ ଶ୍ରୀଜଗନ୍ନାଥ ପବ୍ଲିକ ସ୍କୁଲର 14ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଫକୀରମୋହନ ମହାବିଦ୍ୟାଳୟର ପୂର୍ବତନ ଉପାଧ୍ୟକ୍ଷ ତଥା ପିଜି ବିଭାଗର ମୁଖ୍ୟ ରାଖାଲ ଚନ୍ଦ୍ର ଘଡ଼େଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିବା ସହିତ ଭଲ ପାଠ ପଢ଼ି ଭଲ ମଣିଷ ହୋଇ ବାପା ମା ତଥା ନିଜ ସ୍କୁଲ ପାଇଁ ଗୌରବ ଆଣନ୍ତୁ ବୋଲି କହିଥିଲେ। ସମାଜ ବାଲେଶ୍ୱର ସଂସ୍କରଣର ସିନିୟର ସବ୍ ଏଡିଟର କୁଳମଣି ବାରିକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ଶ୍ରୀଜଗନ୍ନାଥ ପବ୍ଲିକ ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏଥିସହିତ ସୁସ୍ଥ ସମାଜ ଗଠନ ପାଇଁ ଛାତ୍ରଛାତ୍ରୀ ଅଭିଭାବକ ଓ ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଶ୍ରୀ ବାରିକ ବକ୍ତବ୍ୟ ରଖିଥିଲେ। ବିଶିଷ୍ଟ ନାଟକ ଲେଖକ ଓ ପରିଚାଳକ ଇଞ୍ଜିନିୟର ନନ୍ଦଦୁଲାଲ ଘଡ଼େଇ, ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ମହତ୍ୱପୂର୍ଣ୍ଣ ଉପଦେଶ ଦେଇଥିଲେ। ଏତେ ବଢ଼ିଆ ହେଇଯାଇଥାଏ ମହଲଟା, ମାନେ ଶ୍ରୀଜଗନ୍ନାଥଙ୍କର ଯେମିତି ଏକ୍ଚୁଆଲି ଗୋଟେ ମନ୍ଦିର। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେଉଁ ତାଙ୍କର ଅର୍ଗାନାଇଜେସନ୍, ତାଙ୍କର ସମସ୍ତ ପ୍ରକାର ଯେଉଁ ସଜସଜ୍ଜା, ଆଉ ରହିଲା ବାକି ଯେଉଁ ପିଲାମାନେ ଏଠି ବସିଛନ୍ତି ତାଙ୍କର ଏ ସାଇଡ଼୍ରେ ଯେଉଁ ଅଛି ଯେଉଁ ପ୍ରାଇଜ୍, ତ ସେମାନେ ନିଶ୍ଚୟ ଜଣେ ଜଣେ ଯେଉଁ କୃତିତ୍ୱ ପ୍ରଦର୍ଶନ କରିଛନ୍ତି, ସେମାନଙ୍କର କୃତିତ୍ୱର ପ୍ରଦର୍ଶନରେ ମୁଗ୍ଧ ହୋଇ ଯେଉଁ ପ୍ରାଇଜ୍ ଦିଆହେଉଛି ସ୍କୁଲରୁ, ସେମାନେ ତ ନିଶ୍ଚୟ ଗ୍ରହଣ କରିବେ। ତ ସେମାନେ ତାଙ୍କର ଗୋଟେ ଗୋଟେ ଛୋଟ ଛୋଟ ଆଶା ଆକାଂକ୍ଷା, ଯେଉଁଟାକି ତାଙ୍କର ବାପା ମାଆଙ୍କର, ତାଙ୍କର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ଏଇ ଆଶା। କାରଣ ଆଜି ଯେଉଁ ଛୋଟ ପିଲାଟି ଏଠି ଗୋଟେ ପ୍ରଦର୍ଶନ କଲା ଛୋଟ ଇଭେଣ୍ଟରେ, ଏବଂ ଏହାକୁ ନେଇ ସେ ଜାତୀୟ ଆନ୍ତର୍ଜାତିକ ସ୍ତରରେ ପହଞ୍ଚୁ, ଏ ପ୍ରକାର ଆଶା ଆକାଂକ୍ଷା ନିଶ୍ଚୟ ଯେଉଁ ପ୍ୟାରେଣ୍ଟସ୍ ମାନେ ବସିଛନ୍ତି ତାଙ୍କ ମନ ମଧ୍ୟରେ ଥିବ। କାରଣ ଗୋଟେ ପିଲାକୁ ତାର ବାପା ମା ଜନ୍ମ ଦେବା ପାଖରୁ ଆଶା ଆକାଂକ୍ଷା ଜଡ଼ିତ ହୋଇଥାଏ ତା ସହିତ। ତେଣୁ ସମସ୍ତ ପିଲାମାନେ ଯେମିତି ଶୃଙ୍ଖଳିତ ହୋଇ ରହିବେ, ସତ୍ୟ ନ୍ୟାୟ ପଛରେ ସବୁବେଳେ ରହିବେ, ଗୋଟେ ଭଲ ମଣିଷ ହେବେ। କାରଣ ଅନୁଷ୍ଠାନର ଉପସଭାପତି କବି ଶ୍ରୀଦେବ ମଞ୍ଚ ପରିଚାଳନା କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ଭାସ୍କର ଚନ୍ଦ୍ର ପାଣିଗ୍ରାହୀ ଅନୁଷ୍ଠାନର ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସ୍ମୃତି ତ କଦାପି ନୁହେଁ ଫିଙ୍ଗିବାର, ପାରିଲେ ଫିଙ୍ଗି ସେ ରହନ୍ତା ନିସ୍ତାର। ପ୍ରାୟ 52-53 ବର୍ଷ ତଳେ ଆମର ଏଇ ଯେଉଁ ମଡ଼ର୍ଣ୍ଣ କମର୍ସିଆଲ ଇନଷ୍ଟିଟ୍ୟୁସନ୍ ଟାଉନ ଥାନା ପାଖରେ ସ୍ଥାପିତ ହୋଇଥିଲା, ଯେତେବେଳେ ମୁଁ ଫକୀରମୋହନ କଲେଜର ଜଣେ ଛାତ୍ର ଥିଲି। ଯାହା ହଉ ସେଇ 52-53 ବର୍ଷ ଭିତରେ ଆମେ ଅନେକ ବାଟ ଆସିଯାଇଥାଏ। ଏହି ଅନୁଷ୍ଠାନରୁ ବହୁତ ପିଲା ସାରା ଭାରତରେ, ଭାରତ ବାହାରେ ମଧ୍ୟ ଯାଇକି ତାଙ୍କର କର୍ମସଂସ୍ଥାନ କରିପାରୁଛନ୍ତି, ଜୀବିକା ଅର୍ଜନ କରିପାରୁଛନ୍ତି। ତା ଭିତରୁ ଅନେକ ଏବେ ରିଟାୟାର୍ଡ ହୋଇଗଲେଣି, ଅବସର ନେଇସାରିଲେଣି। 50 ବର୍ଷ ତଳେ ତାଲିମ ନେଇଥିବା ପିଲାମାନେ ରିଟାୟାର୍ଡ ନେଇସାରିଲେଣି। ତାଙ୍କର ନାତି ନାତୁଣୀମାନେ ଏବେ ଆସୁଛନ୍ତି ଏଠି ପଢ଼ିବା ପାଇଁ। ଯାହା ହଉ 1909 ମସିହାରେ ନା 2009 ମସିହାରେ ଆମେ ସଂକଳ୍ପ କଲୁ ଗୋଟିଏ ଆଦର୍ଶ ବିଦ୍ୟାଳୟ ଗଢ଼ିବା। ତଦାନନ୍ତର ମୋର କିଛି ବନ୍ଧୁ ସେମାନେ କିଛି ଇହଲୀଳା କ୍ରମେ ଚାଲିଗଲେଣି, କିନ୍ତୁ ସେମାନେ ଆମେ ସବୁ ପରାମର୍ଶ ହେଇଥିଲୁ ସରସ୍ୱତୀ ଶିଶୁ ମନ୍ଦିରର ଗୋଟେ ପରାକାଷ୍ଠା ଅଛି। ପଶ୍ଚିମବଙ୍ଗରେ ରାମକୃଷ୍ଣ ମିଶନ ସେ ଶିକ୍ଷାନୁଷ୍ଠାନ ଅଛି, ସୁନାମ ଅଛି। DAV ପବ୍ଲିକ ସ୍କୁଲ, ଏଇଭଳି କେତେ ଗୁଡ଼ିଏ ଅନୁଷ୍ଠାନ ଅଛି। ଠାକୁରଙ୍କ ନାମ ନେଇ ସେମାନେ ଇଂରାଜୀ ମାଧ୍ୟମ ଶିକ୍ଷା ସହିତ ଭାରତୀୟ ସଂସ୍କୃତିକୁ ବଜାୟ ରଖିବା ପାଇଁ ଚେଷ୍ଟା କରିଛନ୍ତି। ଆମେ ମଧ୍ୟ ସେଇଭଳି ସେମାନଙ୍କର ନାମକୁ ଆମେ ଗ୍ରହଣ କରିବାନି। ଆମେ ଗୋଟେ ସ୍ୱତନ୍ତ୍ର ନାମ ପରିଚୟ ସୃଷ୍ଟି କରିବା। ଜଗନ୍ନାଥ ଭାରତ ଓଡ଼ିଶାର କେବଳ ନୁହନ୍ତି, ଜଗନ୍ନାଥଙ୍କ ଶରଣାପନ୍ନ ହୋଇ ଆମେ ତାଙ୍କରି ନାଁରେ ଅନୁଷ୍ଠାନଟେ ଗଢ଼ିବା। ଏ ଅନୁଷ୍ଠାନଟି ହେବ ଏଙ୍ଗ୍ଲୋ ଆଣ୍ଡ ଇଣ୍ଡିଆନ ଦୁଇଟିର ସମ୍ମିଶ୍ରଣ ବା ପ୍ରାଚ୍ୟ ପାଶ୍ଚାତ୍ୟର ମିଶ୍ରଣରେ ହେବ। ଆମ ପିଲାମାନେ ଆମର ଐତିହ୍ୟ ଭାରତୀୟ ସଂସ୍କୃତିକୁ ଭୁଲିବେ ନାହିଁ। ଅନୁଷ୍ଠାନର ସମ୍ପାଦିକା ଜୟନ୍ତୀ ଦେବୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ ସ୍କୁଲର ଅଧ୍ୟକ୍ଷା ସରୋଜିନୀ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ज्योति प्रकाश पाणिग्राही, ज्ञान प्रकाश पाणिग्राही परिचालना मंडली समेत जी साहानी, सस्मिता आचार्य, संतोष कुमार पंडा, रजत दास अधिकारी, मोनालिसा पंडा, जयंती दास, प्रमिता अगस्ती, राजेंद्र प्रसाद घोष, एन सुल्ताना, श्रीराम, अन्नपूर्णा बेहेरा, भाग्यलक्ष्मी बेहेरा, किबी सेन, अभय साहू प्रमुख शिक्षक, शिक्षयित्री एवं कर्मचारी माने कार्यक्रम परिचालन में सक्रिय सहयोग करथिले।